ନାଁ କ'ଣ କହିବେ କି? ନମସ୍କାର। ନମସ୍କାର, ଆପଣଙ୍କ ନାଁ? ସିଲୋ ଶୁଭମ ଟୋଳ ବିହାରୀ। Nice, nice. Yeah, I know. ଆପଣ ସୁରତ କେତେ ବର୍ଷ ହେଲା ଆସିଲେଣି? ହଁ, ଦୀର୍ଘ ଆୟୁ ଗୋଟେ 7 ବର୍ଷ 3 ମାସ 3 ଅଧା। ଆଜ୍ଞା, ଆଉ ଆପଣ ସୁରତରେ କ'ଣ କରନ୍ତି? କିଛି ନାହିଁ, ଆଉ କ'ଣ କରି ଯାଉଛି 12 ଘଣ୍ଟା। କ'ଣ ଯୋଉ କଷ୍ଟରେ କାମ କରୁଛି, ମସିନ୍ ଚଲେଇ ଚଲେଇ ଯାଉଛି। ବହୁତ କଷ୍ଟ ହଉଛି। ଆଜ୍ଞା, ତାହେଲେ ଆପଣ କ'ଣ ଚାହୁଁଛନ୍ତି? କଷ୍ଟକୁ ଦୂର କରିବାକୁ କ'ଣ ଚାହୁଁଛନ୍ତି ଆପଣ କୁହନ୍ତୁ। ଏଇଟା କ'ଣଟା? ଆଜ୍ଞା, ମାଇକିଟା ଏ। ହଁ। ମାଇକିଟା କି? ଆଜ୍ଞା, ଏଇଟା ମାଇପ ନାହିଁ ଆଜ୍ଞା, ମାଇକି। କଥା କୁହା କହିଲେ, ଏଥିରେ କହିଲେ ସେଥିରେ ଶୁଭିବ। ଆଜ୍ଞା। ଏଇଟା? ଶୋଇକିରି ଏବେ ଉଠିଲେ କି? ଏଇଟା? ହଁ, ଆଜ୍ଞା। ଏଇଟା ଏଥିରେ ଗଲେ ସେଥିରେ ଦେଖିବ? ଆଜ୍ଞା, ପୁରେଇଲେ ହବ। ଏ କ'ଣ ବାହାରି ପଡ଼ିଲା? ହଁ, ପୁରେଇଲେ ହବ। ହଁ, କୁହନ୍ତୁ ସାର୍। ହଁ, କ'ଣ ପଚାରିଥିଲେ? ମୁଁ ପଚାରିଥିଲି, ଏଇ କଷ୍ଟକୁ ଦୂର କରିବାକୁ ହେଲେ ଆପଣ କ'ଣ ଚାହୁଁଛନ୍ତି? ମୁଁ ଆଉ କ'ଣ ଚାହିଁ, ଆପଣମାନେ କ'ଣ କରିପାରିବେ ମୋ ପାଇଁ? ଆଉ ମୁଁ ଆପଣ ଚାହୁଁଛି ଆପଣଙ୍କ ହଁ, ପାଇଁ କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ ଆଗେତିରେ। ଧରିକି ଘଡ଼ି ପର୍ଯ୍ୟନ୍ତ ଆମେ ବ୍ୟବସ୍ଥା କରିପାରିବୁ। ନେବାକୁ ଚାହୁଁଛନ୍ତି ଆପଣ? ଆମ ପାଖରେ ଚଡ଼ି ଖଣ୍ଡେ ତ ନାହିଁ, ଘଡ଼ି କ'ଣ କରିବେ ଆପଣ? ପିନ୍ଧିକି ବୁଲିବେ ସାର୍। କେମିତି? ଆଜ୍ଞା, ତମେ ଜାଣିନ କି ସୁରତ ଓଖା କ'ଣ ଜାଣିଛନ୍ତି? ସୁରତ ପିଲାମାନେ ଘଡ଼ି ପିନ୍ଧିକି ତାଙ୍କର, ବୁଝିଲେ? ଏଇଟାକୁ ଜୋରରେ କହିପାରିବେନି, ସେଥିପାଇଁ ଧୀରେ କହିଲି। ଓହୋ। ହଁ। ମୁଁ ପୁରା ଡକ ଡକ କରି ବୁଝିଗଲି ଆଉ। ହଁ ଆଜ୍ଞା। ହେଲେ ମୋର ଦୁଃଖ ଟିକେ ଏଥିପାଇଁ ଅଛି କି ଯୋଉ 12 ଘଣ୍ଟାରେ ଡ୍ୟୁଟି ଯୋଉ ହଉଛି ଏଇଠି, ଗୋଟେ 13 ଘଣ୍ଟା କରିଦିଅନ୍ତୁ, ଭଲ ଲାଗିବ ସରକାରକୁ କହିକିରି। ସେଥିପାଇଁ ଆପଣଙ୍କର ବାଳ ପୁରା ଚନ୍ଦା ହେଇଯାଇଛି ବୋଧେ ଆଉ। ଏ ବାଳ ମୋର ଏମିତି ନଥିଲା ଆଜ୍ଞା। ଏ ବାଳ ଜାଣିଛ ନା? ଆଜ୍ଞା। ବାଳ ମୋର ଖାଲି ଦାଉ ଦାଉ ହେଇ ଖାଲି ଦଉଥିଲା। ଆଜ୍ଞା, ଏବେ କାହିଁ ଉଜ୍ଜଳ ଭଳିଆ ଦଉଛି? ଏବେ ଯେପଟୁ ସୁରତ ଆସିଲି ନା ମୁଁ, ହଁ ଆଜ୍ଞା ମୋର ବାର ଦୁଃଖ କ'ଣ କହିବି ଆପଣଙ୍କୁ। କାନ୍ଦନି, କାନ୍ଦନି ଆଜ୍ଞା, କାନ୍ଦନି। ଟୋକି ନାଇଁ, ସହିତ ମୁଁ ବ୍ଲାକମେଲିଂ ହେଇଗଲି ମୁଁ। ଆଜ୍ଞା, କାନ୍ଦନି, କାନ୍ଦନି। ଆଜ୍ଞା, ଟୋକି ସହିତ ଟିକେ ଚକର ଚାଲିଛି କି? ହଁ, ସିଏ ଗୋଟେ ଥିଲା ଆଉ। ଥିଲା? ବହୁତ କଷ୍ଟରେ ଥିଲା ଗୋଟେ। ମୁଁ ଜାଣିପାରିଲିନି। ହଁ ଆଜ୍ଞା, କାନ୍ଦନି, କାନ୍ଦନି। ତାକୁ କିଏ ଟେକି ଧରିକି ପହଲା କି ଉଠେଇ ଧରିକି ପହଲା। ଆଜ୍ଞା। ହେଲେ କ'ଣ କରିବି? ଆପଣ ତ ଗୋଟେ ଟୋକି ଦେଇଦେବେ ଗୋଟେ। କାନ୍ଦନି, କାନ୍ଦନି। ଟୋକି ଗୋଟେ ଆପଣ ଦେଇପାରିବେ କି? ଆଜ୍ଞା, କେବେ ଆସିବ? କାଳିଆ ଯୋଜନା ଦଉଛ, ସବୁ ଯୋଜନା ତ ଦଉଛ, ସାର୍, ଆକୁ ଆମେ ଦଉଛ। କହୁଛୁ, ଆମେ ସରକାରକୁ ଏତିକି ନିବେଦନ କରୁଛୁ ତ ଖୁବ୍ ଶୀଘ୍ର, ଯେତେ ଶୀଘ୍ର ହେଉଛି, ଆପଣ ମାଣ୍ଡୁ ଯୋଜନା ସୁର କ'ଣ କହିଲେ, ମାଣ୍ଡୁ ଯୋଜନା ଆରମ୍ଭ କରିବେ। ହଁ, ଯୋଉଟା ତମେ ଚାହୁଁଛ କରିଦିଅ, କିନ୍ତୁ ମୋ ଗୋଟେ ମାଣ୍ଡୁ ଗୋଟେ ଯୋଜନା କରିଦିଅ ବା। ଆଜ୍ଞା, କରେଇଦେଲି ତ। ଏ ସୁବିଧା ତ ହେଇଗଲା, ଆଉ କ'ଣ କରିବାକୁ ଚାହୁଁଛନ୍ତି କୁହନ୍ତୁ। ଆଉ ଆଜି ଉତ୍ତରାୟଣ ବରା ଦିନରେ କିଛି ହେଲାନି ମୋ ପାଇଁ। ଗଲି 12 ଘଣ୍ଟା ରାତିରେ ଖଟିକିରି ଆସିଲି। ହଁ ହଁ ଆଇକିରି ଖାଇଛି, ଯୋଉଠି 4ଟା ବେଳକୁ ଶୋଇଲି ବା। ଆପଣ ମାନେ ତ ଦେଖୁଛନ୍ତି, ମୁଁ ତ ଏଇଟା ଉଠିଲି ଏବେ। କିଛି ସୁବିଧା ଗୋଟେ କର ବା, ବହୁତ କଷ୍ଟରେ ଅଛି, ଦୁଃଖରେ ଅଛି। କାନ୍ଦନି ସାର୍, କାନ୍ଦନି। ନା ନାଇଁ, ପୁରା ସୁବିଧା କରିଦିଅ। ହଁ, ପୁରା ଜନ୍ମ ଜନ୍ମାନ୍ତର ସୁବିଧା କରିଦିଅ, ଆଉ ଆଜି ଦିନ କାଲି ଦିନ ନାହିଁ। ନାଇଁ ନାଇଁ ନାଇଁ, ସକାଳ ପର୍ଯ୍ୟନ୍ତ ନାହିଁ ଆଜ୍ଞା। ମୁଁ ଚାହୁଁଛି 12 ମାସ ଯା ସବୁଦିନ ଇନ୍ଦିଆ ସୁବିଧା ଥାଉ ହେଇଥାଉ। ନାଇଁ, 2023 ନାହିଁ, ମଲା ଗଲା ପର୍ଯ୍ୟନ୍ତ। ହଁ ଆଜ୍ଞା, ମୋର ଡେଟ୍ ତ ଅଛି ଆଉ 23 ବର୍ଷ 3 ମାସ 6 ଦିନ ଆଉ 2.5 ଘଣ୍ଟା, ଏତିକି ହାତରେ ଅଛି। ନାଇଁ ବା, ମତେ ଆଉ କିଛି ଧରା ପଡୁନି ଆଜି, କାଲିର କାମ ଟିକେ ଅଧିକ ହେଇଯାଇଥିଲା ତ। ଆମ ଓଡ଼ିଶାରୁ କୁଆଡ଼େ ଆସ୍କା ଫୁଟି ଆଣିଥିଲେ କି? ଓଡ଼ିଶାରେ ଆସ୍କା ବୁଟି ମିଳୁଛି? ହଁ, ଆସ୍କାର ଫେମସ। ହଁ? ପିଇ ନାହାନ୍ତି କେବେ? ନାଇଁ ନାଇଁ, ମୁଁ ଗଞ୍ଜେଇ ଦି ପୁଳା ବାହାର, ମୁଁ ଜାଣିପାରିବା ନାହିଁ ଆସ୍କା ବୁଟି ମିଳୁଛି। ଆପଣଙ୍କର କୋଉ ଗାଁ କି? ଆମର ସିଆଡ଼େ। କୁଆଡ଼େ? ଆପଣ କହିଲେ ଜାଣିପାରିବେ କି? ହଁ, ଜାଣିପାରିବୁ ନା ଆପଣ। ନା।